ଏଥର ବ୍ଲକରେ ଥିବା ସମସ୍ତ ସମସ୍ୟାର ହେବ ଅନ୍ତ। ଗାଇସିଲାଟ୍ରି ବରଗଡ଼ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି। ବିଭିନ୍ନ ବ୍ଲକରେ ଥିବା ସମସ୍ତ ସମସ୍ୟାକୁ ସମାଧାନ କଲେ ବରଗଡ଼ ଜିଲ୍ଲାପାଳ। ବ୍ଲକର ବିଭିନ୍ନ କୋଣ ଅନୁକୋଣରୁ ମୋଟରୁ 124ଟି ଅଭିଯୋଗ ଆସିଥିଲା ଆଉ ସେହି ଅଭିଯୋଗର ଶୁଣାଣି ହୋଇଛି। ବ୍ଲକର ସମସ୍ତ ପ୍ରମୁଖ ସମସ୍ୟା ଉପରେ ଆଲୋକପାତ ହୋଇଥିଲା। ବ୍ଲକର ମୁଖ୍ୟ ସମସ୍ୟା ଭାବରେ ଚାଷୀ ସଂଗଠନ ତରଫରୁ ଏସ୍ଡିଏଫ୍ସି ଏଗ୍ରୋ ଇନ୍ସ୍ୟୁରାନ୍ସ ପ୍ରଦାନରେ ଅହେତୁକ ବିଳମ୍ବ ସଂକ୍ରାନ୍ତରେ ଅଭିଯୋଗ କରାଯାଇଥିଲା। ସେହିପରି ଗାଇସିଲାଟ ଓକିଲ ସଂଘର ସଭାପତି ପ୍ରବୀଣ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଗାଇସିଲାଟରେ ଜେଏମ୍ଏଫ୍ସି କୋର୍ଟ ପାଇଁ ଜମି ପ୍ରଦାନ ସମ୍ପର୍କରେ ଅଭିଯୋଗ କରିଥିଲେ। କଲେକ୍ଟର ମହାଶୟକୁ ଯେନ୍ ଆପ୍ଲିକେସନ ଗୁଡ଼ାଏ ଦେଲି, ପହିଲା ହାଇସ୍କୁଲ ବାବଦ ନେଇକରି, ତାର ବାଦରେ ଏମ୍ ଇ ସ୍କୁଲ ପୋଷ୍ଟ ବାବଦ ନେଇକରି, ତାପରେ ଆମର ଗୁଦେରପାଲିରେ ଯେନ୍ଟାକି ଜନବସତି 2000 ଲୋକ ସଂଖ୍ୟାରେ ଗୋଟେ ମାତ୍ର କଲ୍ୟାଣ ମଣ୍ଡପ ଯେନ୍ଟାକି 2016ରେ ହେଇଥିଲା ଆଉ 25-26 ଲକ୍ଷ ଟଙ୍କା ସେଥିରେ ଖର୍ଚ୍ଚ ହେଇକରି ବର୍ତ୍ତମାନ ଅନକମ୍ପ୍ଲିଟ୍ ଅଛେ। ଆଉ ବର୍ତ୍ତମାନ ଦେଖବାର୍କେ ଗଲେ ଅତି ନିମ୍ନ ମାନର କାମ ହେଇକରି ସେଇଟା ଡ୍ୟାମେଜ୍ ହେବାର୍କେ ଯାଉଛେ। ଆଉ କଲେକ୍ଟର ମହାଶୟ ଆଜି ବିଡ଼ିଓ ମହାଶୟଙ୍କୁ କହିଲେ ଯେ ଯଦି ସେଇଟା ଉପଯୁକ୍ତ ହେ ସେଥିରେ କିଛି ଖର୍ଚ୍ଚ କରିକରି ତାହାକେ ପୁନରୁଦ୍ଧାର କରାଯାଉ, ଯଦି ନଇସେ ତାହେଲେ ତାହାକେ ଡ୍ୟାମେଜ୍ କରିକରି ନୂଆ କଲ୍ୟାଣ ମଣ୍ଡପ କରାଯାଉ ବୋଲିକରି ଆଜି ଯେନ୍ କହିଲେ ସେ ତରଫରୁ ଆଜି ମୁଇଁ ଆଉର ଅତ୍କା କାଣା କହିମି ଯେ ଆମର ଯେନ୍ ଅଛନ୍ ଜିଲ୍ଲାପାଳ ମହାଶୟ ତାଙ୍କୁ ଧନ୍ୟବାଦ। ଗ୍ୟାସିଲେଟ୍ରେ ଗୋଟେ ଜେଏମ୍ଏଫ୍ସି କମ୍ ସିଭିଲ ଜଜ୍ ଜୁନିୟର ଡିଭିଜନ ଖୋଲବାର୍ ଲାଗି ଗୋଟେ ଗେଜେଟ୍ ନୋଟିଫିକେସନ୍ ବାହାରିଛେ, କିନ୍ତୁ ଏଦିନ ତକ୍ ସେଇଟା ଆମର ଫଣ୍ଡସର ଅଭାବ ଲାଗି ଟେମ୍ପରାରୀ ଫଙ୍କସନିଂ ଯେନ୍ ହେବା ସେ ଫଣ୍ଡସର ଅଭାବ ଲାଗି ବର୍ତ୍ତମାନ ସୁଦ୍ଧା ଗ୍ୟାସିଲେଟ୍ ବୋଲିଆ ଗୋଟେ ରିମୋଟ୍ ବ୍ଲକ୍ରେ ଆମର ଜେଏମ୍ଏଫ୍ସି କୋର୍ଟ କାର୍ଯ୍ୟକ୍ଷମ ନେଇ ପାରୁଥି। ସେ ସମସ୍ୟାଟା ଆଜି ଆମେ ଜିଲ୍ଲାପାଳ ମହୋଦୟକେ ଜଣାଲୁ ଆର୍ ସେ ଗଭୀରତାର ସହିତ ନେଇକରି ଏଇ ଜିନିଷର ସମସ୍ୟାର ସମାଧାନ କରିବେ। ଆଗାମୀ ଦିନରେ ଫଣ୍ଡସ କେନ୍ଦ୍ର କରି ହେବା ଆରୁ ଅତି ଶୀଘ୍ର କେନ୍ଦ୍ର କରି ଗ୍ୟାସିଲେଟ୍ ଜେଏମ୍ଏଫ୍ସି କୋର୍ଟ କାର୍ଯ୍ୟକ୍ଷମ ହେବା ଲୋକମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବୋଲିକରି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ। ଏହା ବ୍ୟତୀତ ଅଙ୍ଗବଧ ଯୋଜନା, ବିଭିନ୍ନ ଚିକିତ୍ସାଳୟରେ ଖାଲି ଥିବା ଡାକ୍ତର ପଦବୀ ପୂରଣ, ବିଭିନ୍ନ ସାମୂହିକ ଓ ବ୍ୟକ୍ତିଗତ ସମସ୍ୟା ସମ୍ପର୍କରେ ଅଭିଯୋଗ ଆସିଥିଲା। ଆଜି ଜିଲ୍ଲାପାଳଙ୍କର ଗ୍ରିଭେନ୍ସ ଥିଲା ଆର୍ ଏଥିରେ ଆମର ଜିଲ୍ଲାପାଳ ଯୋଗ ଦେଇଥିଲେ, ପିଡ଼ି ଦେଇଥିଲେ, ଏସ୍ପି ଦେଇଥିଲେ ଆର୍ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ମାନେ ବି ସମସ୍ତେ ଆଟେଣ୍ଡ କରିଥିଲେ। 125ରୁ ଉର୍ଦ୍ଧ ଗ୍ରିଭେନ୍ସ ଆସିଥିଲା ଆର୍ ପ୍ରାୟ କିଛି ବି ସମାଧାନ ହେଇଛି ଆର୍ କିଛି ପେଣ୍ଡିଂ ରହିଛି, ଆଗାମୀ ଦିନ ସେଇଟା ବୋଧେ ଷ୍ଟେପ୍ ନେବେ। ତାପରେ ଏଥିରେ ମୁଖ୍ୟ ଗ୍ରିଭେନ୍ସଟା ଥିଲା ଆଜି ଏ ଚାଷୀମାନଙ୍କର ଫସଲ ବୀମା କେନ୍ଦ୍ରିକ ଜିଲ୍ଲାପାଳ ଆଲୋଚନା କଲେ ଚାଷୀମାନଙ୍କ ସାଙ୍ଗେ, ଚାଷୀ ପ୍ରତିନିଧିମାନଙ୍କ ସାଙ୍ଗେ ଆଉ ତାଙ୍କ ତରଫରୁ ଯେତିକି ପଦକ୍ଷେପ ନେବା କଥା ତାଙ୍କ ଡିପାର୍ଟମେଣ୍ଟ ତରଫରୁ ସେ ପ୍ରତିଶ୍ରୁତି ଦେଇଛନ୍ତି କାର୍ଯ୍ୟକାରୀ କେନ୍ଦ୍ରରେ 22 ତାରିଖ ଭିତରେ ସବୁ ଚାଷୀ ଯେନ୍ଟା ରିପୋର୍ଟ ହେଇଛି କି ଡାଇଭର୍ଟ ହେଇଛି କି ପେଣ୍ଡିଂ ଅଛି କରିବେ ସେଇଟା ଅଫିସରମାନଙ୍କୁ ୱାର୍ଣ୍ଣିଂ ଦେଇକରି ଯାଇଛନ୍ ଫସଲ ବୀମା ଲାଗି ଆର୍ ସମସ୍ତେ ସେଇଟା ଦାୟିତ୍ୱ ସହ କରିବା ଲାଗି ନିର୍ଦ୍ଦେଶ ବି ଦିଆହେଇଛି, ତ୍ୱରାନ୍ୱିତ କରିବା ଲାଗି ନିର୍ଦ୍ଦେଶ ଦିଆହେଇଛି। ତାର୍ ସାଙ୍ଗେ ସାଙ୍ଗେ ଆମର ଚାଷୀ ପ୍ରତିନିଧିମାନେ ଯେ ଯିଏଥିଲେ ଆମେ ରାଜ୍ୟରେ ବି ଆମର କୋପରେଟିଭ ମିନିଷ୍ଟରଙ୍କୁ ବି ଭେଟବାର ଚିନ୍ତାଟେ କରୁଛୁ, ଡେଲିଗେସନ୍ ଯିମୁ ଆମେ 5-7 ଦିନ ଭିତରେ। ତେବେ ଏହି ଶୁଣାଣିରେ ବିଭିନ୍ନ ଜିଲ୍ଲା ଓ ବ୍ଲକର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବରଗଡ଼ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।